Hello, hi, namaskar. Welcome back to my new channel, The Master of Losers. Actually, आज ମୁଁ ବହୁତ ହି ଲାଇକ୍ ସକାଳୁ ହିଁ ଉଠି ଯାଇଛି ଲାଇକ୍ 6ଟା 6:30 ଟାଇପ୍ ହେଇଛି ଏବେ। ମେନ୍ ସଲା କି କାଲି ରାତିରେ ଟିକେ ବହୁତ ଅଧିକ କାମ ଥିଲା ଆଉ କାଲି କାମ ଥିଲା ବଟ୍ ତାକୁ ଏକ୍ସପୋର୍ଟରେ ବସେଇ ଦେଇକି ମୁଁ ଟିକେ ଶୋଇପଡ଼ିଥିଲି ତ ସେଇ ଯୋଗୁଁ ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ଆଉ ଯେହେତୁ କାଲି ୱିକେଣ୍ଡ ବି ଥିଲା ତ ସେ ଯୋଗୁଁ ମାନେ ଲାଇକ୍ ଟିକେ ଟାୟାର୍ଡ଼ ବି ଥିଲି ତ ଯାଇକି ଶୋଇପଡ଼ିଥିଲି କାଲି ବହୁତ ଜଲ୍ଦି ଶୋଇପଡ଼ିଥିଲି। ତ ଆଜି ଯେହେତୁ ନିଦଟା ଭାଙ୍ଗି ଯାଇଛି ଚାଲନ୍ତୁ ଯିବା ଗୋଟେ କ୍ଷୀର ପ୍ୟାକେଟ୍ ଆଣିବା ଆଉ ମସ୍ତ କିନା କଫି ବନେଇବା ତାପରେ ପିଇବା। ମନୀଷା ବି ଆସୁଛି ଯେହେତୁ ତା'ର ହୋଲ୍ ନାଇଟ୍ ସୁଟ୍ ଥିଲା ତ ସିଏ ବି ଆସୁ ତାକୁ ବି ପିଏଇବା। ସୋ ମୁଁ ଯାଇକି କ୍ଷୀର ପ୍ୟାକେଟ୍ ନେଇ ଆସିଲି ଏବେ ଯାଉଛି ଉପରକୁ ଗଲେ ମସ୍ତ କିନା କଫି ବନେଇକି ପିଇବି। ସୋ ଚାଲନ୍ତୁ କଫି ବନେଇବା ଆଜି ମଟକାରେ ବନେଇବା ଲାଇକ୍ ମାଟି ହାଣ୍ଡିରେ କଫି ବନେଇବା ତ ତାର ଟେଷ୍ଟ କିଛି ଅଲଗା ଥାଏ ଲାଇକ୍ ସେ ଯେଉଁ ରୋଷ୍ଟେଡ଼ वाला ଫିଲ୍ ଆସେ। ସୋ ଚାଲନ୍ତୁ ଆगे ଗ୍ୟାସ୍ ଲଗେଇବା ତାପରେ ଲାଇକ୍ ହାଣ୍ଡି ବସେଇବା ଟିକେ ଏଇଟାକୁ ସ୍ଲୋ କରିକି ବସେଇବା ତାପରେ ଚାଲନ୍ତୁ ପକେଇବା କ୍ଷୀର। ଆପଣଙ୍କୁ ବି ଯଦି ଏମିତି ଲାଇକ୍ ଦେଶୀ କ୍ଷୀର ଦରକାର ମାଟି ହାଣ୍ଡି ଯଦି ନର୍ମାଲି ନାହିଁ ତାହେଲେ ବିରିୟାନୀ ପାଇଁ ଗୋଟେ ଅର୍ଡ଼ର କରନ୍ତୁ ପିଇକିନା ସଫା କରିଦେବେ ଆଉ ଟେଷ୍ଟ ଜଣାନ୍ତୁ କେମିତି ଲାଗିବ। କେଉଁ ଟେଷ୍ଟଟା କଲେ ଏଇ ଟାଇପ୍ର ଲାଇକ୍ ଏଇ ଫୋମ୍ଟା ମିଳିବନି ଆପଣ ଯେଉଁଟା ମେନ୍ ଜିନିଷ ସେଇଟା ମିଳିବନି ବଟ୍ ତ ଆମର ମାଟି ହାଣ୍ଡି ଷ୍ଟ୍ରଙ୍ଗ୍ ବାଲା କଫି ରେଡ଼ି ଅଛି ଲାଇକ୍ ଆର୍ ଟାଇପ୍ କଫି। ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ଯେହେତୁ ମ୍ୟାଡ଼ାମଙ୍କର ଆଜି ହୋଲ୍ ନାଇଟ୍ ସୁଟ୍ ଥିଲା ସିଏ ବି ଆସିକି ପହଞ୍ଚିଲେ 10ଟାରେ ତ ଚାଲନ୍ତୁ ତାଙ୍କୁ ବି ଟେଷ୍ଟ କରିବା ଆଉ ନିଜେ ବି ପିଇବା ଆଉ ଆପଣମାନଙ୍କୁ ଜଣେଇବା କେମିତି ଅଛି। ସୋ ଟେଷ୍ଟ କରିକି କୁହ କଫି କେମିତି ଲାଗିଲା। ସୋ ଆମ କଫି ପିଆ ସରିଲା ଏବେ ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି କି ମୋର ଆକ୍ଚୁଆଲି ଆଜି କିଛି ବି ପ୍ଲାନ୍ ନଥିଲା ବଟ୍ ଜିନିଷ ହେଲା କି ମୁଁ କିଛି ଜବ୍ ପାଇଁ ଆପ୍ଲାଏ କରିଥିଲି ଲାଇକ୍ ଇଣ୍ଟରଭ୍ୟୁ ପାଇଁ ସ୍କେଡ୍ୟୁଲିଂ ସର୍ଟଲିଷ୍ଟ ହେଇଥିଲା ମୋର ବଟ୍ ଡେଟ୍ସ କିଛି ଫାଇନାଲ୍ ନଥିଲା ତ ଏବେ ସେମାନେ ମୋତେ ସାଙ୍ଗେ ସାଙ୍ଗେ କଲ୍ କଲେ କି ଲାଇକ୍ ଏବେ ୱାକିଂ ଚାଲିଛି ଆଉ ଆପଣ ସାଙ୍ଗେ ସାଙ୍ଗେ ଆସନ୍ତୁ ଇଣ୍ଟରଭ୍ୟୁ ଦେବାକୁ। ତ ଯେହେତୁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି ତ ଏଇ ଅବସ୍ଥାରେ ତ ଯାଇ ହେବନି କେବେ ବି ନା ତ ଲୋକ ବାଡ଼େଇବେ ଆଉ ସେମିତିରେ ଜବ୍ ତ ଦୂରର କଥା କେହି ଟିକେ ବି ମାନେ କ'ଣ କହିଲେ ଅନେଇବେନି ବି। ତ ଚାଲନ୍ତୁ ଏଇଠୁ ବାହାରିବା ତାପରେ ଗୋଟେ ମସ୍ତ କିନା ହେୟାର କଟ୍ କରିବା ଟିକେ ବିୟର୍ଡ଼ ସାଇଜ୍ ୱାଇଜ୍ କରିବା ତାପରେ ଯିବା ଇଣ୍ଟରଭ୍ୟୁ ଦେବାକୁ। ଖୁଲଜା ସିମ୍ ସିମ୍ ସୋ ମୁଁ ଏବେ ଯାଇଥିଲି ଲାଇକ୍ ଚୁଟି କାଟିବାକୁ ଆଣ୍ଡ କ'ଣ କାଟିଛି ସେଇଟା ମୁଁ କିଛି ବୁଝିପାରିଲିନି। ମୁଁ ତ କହିଲି ଟିକେ ଛୋଟ କରିଦେବ ବୋଲି ସେ ପୁରା ଛୋଟ କରିଦେଲା। ଚଳିବ ଆଜି ଇଣ୍ଟରଭ୍ୟୁ ବି ଅଛି ତ ଛୋଟ ଚୁଟି ରହିଲେ ଟିକେ ଡିସେଣ୍ଟ ଲାଗିବ ଚଳିବ। ଆପଣମାନଙ୍କୁ କେମିତି ଲାଗିଲା ଏହି ଷ୍ଟାଇଲ୍ରେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଫାଇନାଲି କ୍ୟାଫେ ବନ୍ଦ ହେଇସାରିଛି ଆଉ ମୁଁ ବାହାରିଲି ଏବେ ଘରକୁ ଖାଇବା ନେଇକି ଯିବା। ଆଜି ଟିକେ କାମ ଅଛି କାମ କରିବା ଏମାନେ ଏଇଠି ବସିକି ଖଟି ମାରୁଛନ୍ତି ଦେଖନ୍ତୁ। ସୋ ଫାଇନାଲି ମୋର କ୍ୟାଫେ ବନ୍ଦ ହେଲା ମୁଁ କହିଲି ରୁମ୍କୁ ଯାଉଛି ଖାଇବାକୁ ନେଇକିନା ଯାଉଛି। ତ ଜିନିଷ ଏଇଟା କି ଆପଣ ଜାଣିଛନ୍ତି କିଛି କଥା ଏମିତି ଅଛି ଲାଇକ୍ ଗାଡ଼ିଟା ଯାଇଛ ଗାଡ଼ି ନ ଗଲା ଆଗରୁ କହିହେବନି। ତ ଜିନିଷ ଏଇଟା କି ମୁଁ ଆଜି ଆକ୍ଚୁଆଲି କିଛି କହିବାକୁ ଚାହୁଁଛି ଲାଇକ୍ ଆଜିର ଥଟ୍ ଅଫ୍ ଦ ଡେ ଏଇଟା କି ଜୀବନରେ କାହାକୁ କ'ଣ କହିଲେ କେବେ ବି ବିଶ୍ୱାସ କରିବେନି
क्या भी नहीं केबे भी क्या भी विश्वास करिया कथा नुह जिनस है कि भाई आपण दुनिया रे जिते भी लाइक भाविवे कि नहीं भाई लोक जिते भूल होता आप ठीक है रहा कथा भाविवे से लोक आपन को केबे हवा को देवे केबे भी आपण मैंने लाइक ठीक है रही पारे जीवन तो तार कनक्लूजन यहाँ कि खराब हो जाओ जिते खराब होगी रे से ग्रो करेंगे और से ऊपर को भी उठे कारण भल है माने ये दुनिया रे आपण डिजर्व करते रही तो केबे भी कहापाई भल हे भल हवा दरकार भी नहीं आपण मैंने बुझीपारे आपण मैंने भी सही सिचुएशन फेस करुवे देखो मुझे किसी सेमती किसी सिचुएशन तो कहबिनी लाइक सेमती किसी ना बट गोटे पॉइंट ऑफ व्यू मु आज किसी जिनस रियलाइज कली एक्चुअली रियलाइज कली लाइफ रे सेटा किसी भी को भी जिनस था फर्स्ट कथा मुझे आपन को आग ब्लॉग रे भी कही कि केबे भी लाइक को भी माने कौन कहले को भी जिनस मिछरे चलेनी तो सेम जिनस भाई को भी जिनस आपण मिछरे केबे भी चलई पारे लाइफ तो सेटा फ्रेंडशिप हो रिलेशनशिप हो कि रिलेटिव्स हो कि किसी भी हो आप को भी जिनस केबे भी माने कौन कहले वर्कआउट करे नहीं सेटा तो जिनस यहीटा मुझे कहूँ कि लाइफ रे मुझे सब बहुत जिन देख सारे लाइक मो सहित मो सांग मान सहित मैंने समस्त सहित यहाँ मुझे देख सारे तो से देखला कहूँ कि लाइफ रे जिते आप भल हवा को ट्राए करेंगे कि आप जिते भल हे से आपण लोक आपन को से मारिदेवे माने मारिदे माने एमती मारे आप उठी पारे तो रास्त गला ये गोटे जगह देखी बहुत पीसफुल जगह थी मुझे भी देखेबी तो मुझे बसी पड़ली लाइक जेहेतु भाविली कि सब तो से रूम भितर वीडियो बनाऊँ आज टी बाहर बसिक बनाए तो जेहेतु मुझे इंट्रोवर्टा तो मत बाहर लोक आगे वीडियो बनाई लाज लगे तो एबे देखली राति अच्छी कहीं ना तो भाविली टी आज वीडियो बनाया बोली बाहर सो चलतु जीवा एक्चुअली आसिक घरे पहुँची सारी लाइक मो डिनर भी सरीगला मनीषा भी आसिक पहुँच गला सी भी शूटिंग जाइला तो सी भी आसिक पहुँच गला सॉरी फॉर द इनकन्वीनियंस कि मु आज बेसी किसी लाइक देखे पारे किसी माने बेसी किसी बन पारे तो मु ट्राए करी जमी कि नेक्स्ट ब्लॉग्स एते लाइक शॉर्ट टाइम लाइन्स न हो टिके लाइक आउ टिके एंजॉय करूँ आपन किसी एंटरटेनमेंट हो सो जदि आपन को ये वीडियो भल लगी ताले लाइक करूँ शेयर करूँ कमेंट करूँ आ सब्सक्राइब करिया कुछ जमा ही भूलंतु नहीं आउ चली रही गुड नाइट टाटा टेक केयर शबा केयर।